ପହର ଦିନ ଇଭିନିଂରେ ମୁଁ ଆକ୍ଚୁଆଲି ଏଟିଏମ୍ ଯାଉଥିଲି, ଦେନ୍ ଏଟିଏମ୍ରୁ ଆସିଲା ବେଳେ ଚାରିଟା ପିଲା ଏଇ ଆଗ ଆମର ପଡ଼ିଆ ସାଇଡ଼୍ରେ କଥା ହେଉଥିଲେ ଠିଆ ହେଇକି, ବଟ୍ ମୁଁ ଏତେ ମାର୍କ ରଖିନଥିଲି, ମୋର ମୋ ଭଉଣୀର ଯାଉଥିଲୁ। ଦେନ୍ ଆସିଲା ବେଳେ ହିଁ ଏଟିଏମ୍ରୁ ମାନେ ମୋତେ ଗୋଟେ କଲ୍ ଆସିଲା, ଜଣେ ବଡ଼ ଭାଇ କଲ୍ କଲେ, ମୁଁ କଥା ହେଉଥିଲି। ଦେନ୍ କଥା ହେଲା ବେଳେ ସେ ପିଲା ମୋତେ ଫୋନ୍ଟା ମାନେ ଜଷ୍ଟ ମୋଠୁ ଟାଣିଲା। ଯେତେବେଳେ ଟାଣିଲା ତ ମୁଁ ଯେତେବେଳେ ନ ଦେଇକି ମୋ ଆଡ଼କୁ ଆଉ ଥରେ ରିକଲ୍ କରି ଟାଣି ଆଣିଛି, ଦେନ୍ ସେ ମୋତେ ଗୋଟେ ଧକ୍କା ପକାଇଲା, ଫୋନ୍ଟା ଟାଣି ନେଲା। ଏମିତି ଟାଣି ନେଲା, ମୁଁ ତାକୁ ଗୋଡ଼େଇ ଗୋଡ଼େଇ ଆସିଲି, ତା ଗାଡ଼ି ନମ୍ବରଟା ବି ଧରିଲି, ଗାଡ଼ି ନମ୍ବରଟା ବି ମୋର ମନେ ଅଛି। ଦେନ୍ ଯାଇକି ମୁଁ ପୋଲିସର କମ୍ପ୍ଲେନ୍ ଦେଇଛି, ବଟ୍ ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ହିଁ ତାଙ୍କର ଆସିନି। କେତେ ଜଣ ଥିଲେ, କେଉଁ ଭଳିଆ ପରିସ୍ଥିତିରେ ଆପଣଙ୍କୁ ଲୁଟ୍ କଲେ? ଆପଣ ମୋବାଇଲ ଯେତେବେଳେ ଛଡ଼େଇଲେ ଆପଣ ପ୍ରତିରୋଧ ବି କରିଥିବେ? ହଁ, ମୁଁ ମାନେ ଚିଲେଇଛି, ପାଟି କରିଛି, ବଟ୍ ଲୋକମାନେ ବି ଥିଲେ କିଛି କହିନଥିଲେ। ମୁଁ ବି ତାଙ୍କୁ ଗୋଡ଼େଇ ଗୋଡ଼େଇ ଯେତେବେଳେ ଆସିଛି, ମୋ ଘର ସାଇଡ଼୍ରେ ସେମାନେ ଯାଇଛନ୍ତି ବି, ବଟ୍ କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ, ପୋଲିସମାନେ ବି କିଛି ଜଣେଇ ନାହାନ୍ତି। ମୋତେ କମ୍ପ୍ଲେନ୍ ବି ଦେଇଥିଲି, ମୁଁ କଥା ହେଲା ଅବସ୍ଥାରେ ସେମାନେ ନେଇଛନ୍ତି। ମୋର ଫୋନ୍ ପକେଟ୍ରେ ପଇସା ବି ଥିଲା, ଫୋନ୍ ପଛ କଭର୍ରେ। ମୁଁ ଏଟିଏମ୍ରୁ କେତେ ଜଣ ଆସିଥିଲେ ଆଉ ଗୋଟେ କଥା ହେଲା, କେଉଁଠି ସେଟା ଆପଣଙ୍କୁ ଲୁଟ୍ କଲେ, କେଉଁ ଏଟିଏମ୍ରୁ? ମୁଁ ତ ଏଟିଏମ୍ରୁ ଆସିଲା ବେଳେ ଆମର ସିଆର୍ପି ସାଇଟ୍ରେ ଅଛି ଗୋଟେ ପଡ଼ିଆ, ଇନ୍ଦିରା ମୈଦାନ ପଡ଼ିଆ ଅଛି, ପଡ଼ିଆର ବ୍ୟାକ୍ ସାଇଡ଼୍ରେ ସେଟା ହେଇଛି। ନା ଏଠି ତ କାହିଁ ସୁରକ୍ଷିତ ଭଳିଆ ଲାଗୁନି, ପୋଲିସମାନଙ୍କର ବି ସେମିତି କିଛି ରେସ୍ପନ୍ସ ବି ଆମର ଆସିନି, ତ ମୁଁ ସେ ବିଷୟରେ କିଛି କହିପାରିବିନି। ଦେନ୍ ମୁଁ ଚାହୁଁଛି ପୋଲିସମାନେ ଏସବୁ ଉପରେ ଟିକିଏ ବେଶୀ ଫୋକସ୍ କଲେ ଆଉ ବେଶୀ ମାନେ ଧ୍ୟାନ ଦେଲେ ବେଟର୍ ହୁଅନ୍ତା, କାହିଁକି ନା କେଉଁ ଗାଡ଼ି ଆଣିଥିଲେ ସେମାନେ? ସେମାନେ ସାୟର ହର୍ନେଟ୍ ବାଇକ୍ ଆଣିଥିଲେ, ମୁଁ ବି ଆପ୍ରେ ଚେକ୍ ବି କରିଥିଲି। ଦେନ୍ ହର୍ନେଟ୍ ବାଇକ୍ ଦେଖାଉଛି, ପିଲାର ନାଁ ବି ଦେଖାଉଛି, ଆଉ ଗାଡ଼ି ନମ୍ବର ବି ମୋର ମନେ ବି ଅଛି, ଗାଡ଼ି ନମ୍ବରରେ ବି ରିପୋର୍ଟ ମୁଁ ଦେଇଛି, ବଟ୍ ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ମୋତେ ମିଳିନି। ଚାରି ଜଣ ତ ଆସିଥିଲେ, ଦୁଇ ଜଣ ଗଲେ ସିଆର୍ପି ଆଡ଼େ ଆଉ ଦୁଇ ଜଣ ଆସିଲେ ମୋ ଆଡ଼େ। ଦେନ୍ ମୋର ତ ଲକ୍ଷ୍ୟ ନାହିଁ, ଯିଏ ନେଲା ସେ ତାକୁ ଖାଲି ମୁଁ ଦେଖିଛି, ସେ ଏମିତି ଡେଙ୍ଗା ହେଇକି ଟିକେ ପତଲା ହେଇକି ମ୍ୟାରୁନ୍ କଲର୍ର ଲେଦର୍ର ଜ୍ୟାକେଟ୍ ପିନ୍ଧିଥିଲା। ଦେନ୍ ସିଏ ଆସିଲା, ଗାଡ଼ିର ପଛରେ ବସିଥିଲା, ଇଭିନିଂ ଟାଇମ୍ ହେବ 6:50-45 ଭିତରେ ମୋ ସହିତ ହେଇଛି। ଦେନ୍ ମୋର କଲ୍ କଲା ପରେ ମୁଁ ମୋ ସିଏ ଯେତେବେଳେ ମୋ ଫୋନ୍ ନେଇଛନ୍ତି, ମୁଁ କଲ୍ କଲି ମୋ ନମ୍ବରକୁ, ମୋ ଭଉଣୀ ଫୋନ୍ରୁ, ସାନ ଭଉଣୀ ଫୋନ୍ରୁ। ଦେନ୍ ସେ ଫୋନ୍ ଉଠେଇଛି ବି, ସେ ମୋ ଫୋନ୍ କଲ୍ ରିସିଭ୍ କଲା, ଦେନ୍ କଥା ବି ହେଲା ମୋ ସହିତ। ମୁଁ ତାକୁ ପଚାରୁଛି, ଭାଇ କେଉଁଠି ଅଛ? ଦୌଡ଼ି ଦୌଡ଼ି ବି ଆସିଛି ତାଙ୍କ ପଛରେ। ଦେନ୍ ସେ କହିଲା କ'ଣ ନା, ଭାଇ ଆମେ ଧରିଛୁ ଭଉଣୀ, ଆମେ ସେ ଚୋର ଦୁଇ ଜଣଙ୍କୁ, ତମେ ଆସି ପହଞ୍ଚ। ମୁଁ ପଚାରିଲି କେଉଁଠି ଅଛ? ନା ଆମେ ହଷ୍ଟେଲରେ ଅଛୁ, କିନ୍ତୁ କେଉଁ ହଷ୍ଟେଲ କ'ଣ, କିଛି ବି ଆଉ କହିଲାନି। ତା'ପରଠୁ ମୋ ଫୋନ୍ ସୁଇଚ୍ ଅଫ୍।